ରାଧେ ରାଧେ। ଆଜି ଯେହେତୁ ସୁଟିଂ ଅଫ୍ ଥିଲା, ତ ମୁଁ ଆକ୍ୱେରିୟମ୍ ସଫା କରିବାରେ ଲାଗି ପଡ଼ିଲି। ବହୁତ ଅସନା ହେଇଯାଇଥିଲା। ସମୟ ଦେଇ ହେଉନି ଯେହେତୁ, ଯେହେତୁ ସମୟ ମିଳିଛି ତ ଆକ୍ୱେରିୟମ୍ଟା ସଫା କରିଦେବା, ସେଇ କାମରେ ମୁଁ ଲାଗି ପଡ଼ିଲି। ଏଠି ଆକ୍ୱେରିୟମ୍ ସଫା କରିବା ସତରେ ବହୁତ କଷ୍ଟ। ବହୁତ କେୟାରଫୁଲି କରିବା ପାଇଁ ପଡ଼େ ସଫା। ଧୀରେ ଧୀରେ ସଫା, ମୁଁ ଆରାମସେ ବହୁତ କେୟାରଫୁଲି ତାକୁ ସଫା କଲି। କରିକି ପୁରାପୁରି ଚକାଚକ କରିଦେଲି। ଏଇଠି ମୋର ଆକ୍ୱେରିୟମ୍ ରେଡ଼ି ହେଇଗଲା ପୁରା। ମାଛମାନେ ବି ପୁରା ହାପି ଯେ ଏତେ ସଫା କେମିତି ହେଇଗଲା। ସେମାନେ ବି ମାନେ ବହୁତ ଖୁସି ହେଉଛନ୍ତି। ତାପରେ ମୁଁ ଚାଲିଲି ଗାଧେଇବା ପାଇଁ। ଗାଧେଇକି ଆସିଗଲି। ତାପରେ ପୁଣି ଲଞ୍ଚ ପାଇଁ ମୁଁ ଚାଲିଲି। ବୋଉ ମୋର ଲଞ୍ଚରେ ବନେଇଥିଲା ଆଜି ସଜନା ଶାଗ ଭଜା, କୋବି ଆଳୁ ଭଜା, ଏଠି ଶୁଖୁଆ ପାଗ, ଆଉ ଏଠି ବେସର, ଏଠି ଅମୃତଭଣ୍ଡା ଭଜା, ଏଠି ଫୁଲକୋବି କଷା। ଇଏ ହେଉଛି ମୋ ବୋଉ, ଯିଏ ସବୁ ଜିନିଷ ମୋ ପାଇଁ ରେଡି କରିଛି। ମୁଁ ଏବେ ଖାଇବି। ବାସ୍, ତାପରେ କ'ଣ, ଲଞ୍ଚରେ ଏତେ ସୁନ୍ଦର ଲଞ୍ଚ ପରେ ଗୋଟେ ବଢ଼ିଆ ନିଦରେ ବହୁତ ଶୋଇପଡ଼ିଛି। ତାପରେ ମୁଁ ତାକୁ ଆଉ ନ ଉଠେଇକି ମୁଁ ବି ଚାଲି ତା ପାଖରେ ଟିକେ ଶୋଇପଡ଼ି ବୋଲି। ଗୋଟେ ଘଣ୍ଟାର ବଢ଼ିଆ ନିଦ ପରେ ମୁଁ ଉଠିଲି, କାହିଁକିନା ସନ୍ଧ୍ୟା ହେଇ ଆସିଲା ତ ବୋଉ ମୋତେ ଡାକିଦେଲା। ମୁଁ ଉଠିଲି। ଉଠିକି ଆଜି ଉଠିବା ପାଇଁ ଇଚ୍ଛା ହେଉନଥିଲା, ଯେହେତୁ ପଖାଳ ଖିଆ ନିଦ ଜମା ତ ଭାଙ୍ଗିବନି ଏତେ ସହଜରେ। ତାପରେ ସେଥିପାଇଁ ମୁଁ ଚାହା କଫି କିଛି ନିଏନି, ତ ମୁଁ ଗଲି ଟିକେ ମୋର ଏନର୍ଜି ଡ୍ରିଙ୍କ ରେଡ଼ି କରିକି ପିଇଲି। ବହୁତ ହି ମାନେ ଲେଜି ଲାଗୁଥିଲା। ଏଇଟା ଥିଲା ଆଜିର ମିନି ବ୍ଲଗ୍। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।